ହ୍ୟାଲୋ ଶୁଣ ମାନେ କାଲି କ'ଣ ହେଇଥିଲା ମୁଁ କହିବି ତ କହିଥିଲି ମୁଁ କାଲି ରାତିର ଭିଡ଼ିଓ ଆଜି ସକାଳେ ଛାଡ଼ିବି ବୋଲି ମତଲବ ଆଜି ଛାଡ଼ିବି ବୋଲି ଆଉ ସେଥିପାଇଁ ସକାଳେ ସୁଟ୍ ଏଇକିନା କରୁଛି ତ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ହେଇଥିଲା କାଲି କହିବି ଆଉ ତ କଥା ହେଉଛି କାଲି ରାତିରେ କ'ଣ ସେଲିବ୍ରେସନ୍ ହେଲା ଭଲସେ ମୁଁ ସୁଟ୍ କରିପାରିଲିନି କାରଣ ମୋ ମୋବାଇଲ୍ ସୁଇଚ୍ ଅଫ୍ କାରଣ ଆମ ଘରେ ଲାଇନ୍ ନଥିଲା ଯେତେବେଳେ କି ଟୋଟାଲ୍ ମାର୍କେଟ୍ରେ ଆମ ଗାଁରେ ସବୁଆଡ଼େ ଲାଇନ୍ ଥିଲା ଆମ ଘରେ ଲାଇନ୍ ନଥିଲା କ'ଣ ପାଇଁ ନା ଟୁ ଫେଜ୍ ହେଇଯାଇଥିଲା କାରଣ କ'ଣ ପାଇଁ କାଲି ଲାଇନ୍ କଟା ହେଇଥିଲା ସଞ୍ଜ ପାଞ୍ଚଟା ପର୍ଯ୍ୟନ୍ତ ସେଟା ମୁଁ ଜାଣିନି ତ ସବୁଆଡ଼େ କହୁଥିଲେ କି ଟୋଟାଲ୍ ହୋଲ୍ ଓଡ଼ିଶାରେ କଟା ହେଇଛି କେଜାଣି ମୁଁ ତ ଜାଣିନି କଟା ହେଇଥିବ ଯଦି କଟା ହେଇଥିବ ମୁଁ ଜାଣିନି ତ ଯେତେବେଳେ ମୁଁ କାଲି ଆସିଲି ମାର୍କେଟିଂ ସାରିକି ସବୁ କାମ ସାରିକି ଆସିଲି ତ କେକ୍ କଟା ଟାଇମ୍ ହେଇଗଲାଣି ଆଉ ସେତେବେଳେ କ'ଣ ହେଇଛି ନା ଲାଇନ୍ଟା ନାହିଁ କରେଣ୍ଟ ନାହିଁ ଆଉ ଯଦି ନାହିଁ ତାପରେ ଆମେ ଅଭି ମୁଁ ରାଜ ବିଭୁ ଚାରି ଜଣ ଗଲୁ ସେ ସ୍କୁଟି ନେଲା ମୁଁ ବାଇକ୍ ନେଲି ନେଇକି ଗଲି ଯାଇକି ଷ୍ଟ୍ରକ୍ଚର୍ରେ ଯାଇକି ବୁଝିଲା ବେଳକୁ ସେଠି ଜଣେ ଅଭିଭାଇ ଥିଲେ ତ ଆଉ ଜଣଙ୍କ ଡ୍ୟୁଟି ଥିଲା ସେ କୁଆଡ଼େ ଯାଇଥିଲେ ମନ ଇଚ୍ଛା ସବୁ କାମ କରୁଛନ୍ତି ଛାଡ଼ କେହି ତ ନାହାନ୍ତି କାହାକୁ ଡାକିବା ମୁଁ ତାପରେ କହିଲି କି ଟିକେ ଚାଲନ୍ତୁ ତ ସେ କହିଲେ ତ କେହି ତ ନାହାନ୍ତି କ'ଣ କରିବା ଆଉ ହେବନି ଆଉ ହେବନି ଯଦି ତାହେଲେ କେମିତି କ'ଣ ହେବ ତାପରେ ବାର୍ଥଡେଟା ବି ଅଛି ପୁଣି ଠପ୍ ହେଇଯିବ ନା ବହୁତ ଇଏ କରାହେଇଛି କେକ୍ ଫେକ୍ ଆସିସାରିଛି ବହୁତ ଜିନିଷ ସବୁ ଆସିସାରିଛି ତାପରେ ଚିକେନ୍ ଫିକେନ୍ ସବୁ ଯାହା ରନ୍ଧାରନ୍ଧି ହେଇଥିଲା ସବୁ ରନ୍ଧାରନ୍ଧି ହେଇକି ଅଛି ତ ଛୁଆ ବି ଆସିସାରିଲେଣି ଆଉ ଏମିତି କଥା ଏମିତି ସିଚୁଏସନ୍ ତାପରେ ଲାଇନ୍ ଆଉ ଆସିଲାନି ତାପରେ ଯେତିକି ବି ଆମ ଘରେ ଲାଇଟ୍ ଫାଇଟ୍ ଥିଲା ସବୁ ଜଳେଇକି ଆମେ କରିଛୁ ମତଲବ ସେଲିବ୍ରେସନ୍ ହେଲା ଭଲସେ ହେଲା 100% ନହେଲେ ବି 70% ତ ଭଲ ହେଲା ଆଉ ବଢ଼ିଆ ତ ଭିଡ଼ିଓ ଦେଖିଦିଅନ୍ତୁ କାଲି ଭିଡ଼ିଓ ଦେଖିଦିଅନ୍ତୁ ତ ଦେଖି ସାରିଲା ପରେ କହିବି ଓକେ
अभीर नुआ पोको फोन मॉडलटा याद ना मन ना तो से गेमिंग आनी पोको प्रोसेसर टे भल तो गेम फेम टे अभी भल लगे यह हूँ कथापर इलेक्ट्रिक तो इलेक्ट्रिक आसला पुणी कौन इलेक्ट्रिक एवं अच्छी केमती अच्छी इलेक्ट्रिक अच्छी तो केमती अच्छी पे रात लाइन कटाला कटाला राति गोटे मुझे पड़ी से रात गोटे आसिक लाइन आसला से पर्यटन मो मोबाइल ऑन थी मुझे रात मोबाइल ऑन कर दे थी किंतु लॉक खोल नी आद आस बहुत निद आस कारण बहुत टायर्ड है बहुत निद आस पड़े आ कार मेसेज किसी मुझे देखनी ओके तो स्टाटस फटो सब मुझे ठीक ठाक पकई दे आया हूँ कथा तो जो मैंने मत विश कर न कि मन ना तो छाड़ जो मैं विश कर पूरा ओके लव यू आया हूँ कथा तो मो माइंड टी से लाइन टा नाला बोले टी अफसर रहा कारण भिडा भलसे हो पारे ओके आउ कि कथा हाँ रही नमस्कार तो बिहाइंड सीन आस।